ଦେଖ ଗୋ କାହ୍ନୁ କେଶବ ଚାଲି କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ଆଶୀର୍ବାଦ ଦେବେ ଠାକୁରେ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ମୁଣ୍ଡରେ ମୁକୁଟ ଭିଡ଼ିଛି ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ଖନ୍ଦରେ ପଇତା ହସ୍ତେ କମଣ୍ଡଳୁ ବେକରେ ପିନ୍ଧିଛି ସୁବର୍ଣ୍ଣ ମାଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ଅଣ୍ଟାରେ ପିନ୍ଧିଛି ପାଟ ପିତାମ୍ବର ଅଙ୍ଗୁଷ୍ଠିରେ ମୁଦି ଭଲି କି ଭଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ମୁଣ୍ଡ ପରେ ଛତା ପୟରରେ ଜୋତା ପାଖେ ରାଧାରାଣୀ ନାହାନ୍ତି ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ରାଧାରାଣୀ ଯେବେ ପାଖକୁ ଆସିବେ ଦାଦା ମାମା ମାନେ ନଥିମୁ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ଦାଦା ମାମା ମାନେ ହରଷ ହୋଇଲେ ନାତିର ବରୁକୁ ଦେଖିଲୁ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ନନ୍ଦ ଯଶୋବନ୍ତୀ ହରଷ ହୁଅନ୍ତି ମୋ କାହ୍ନୁ ପଇତା ପିନ୍ଧିଲା ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ସବୁ ମାମୁ ମାନେ ଥାଲ ଯେ ଧୋଇଲେ ମାଇଁ ମାନେ ଥାଲ ଉହ୍ଲାରେ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ବଡ଼ ବାପା ମାନେ ପାଖରେ ଅଛନ୍ତି ବଡ଼ ମା ମାନେ ଅଛନ୍ତି ଜାଗର ଜାଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କାକା ମାନେ ବେଶ ପୋଷାକେ ଅଛନ୍ତି କାକି ମାନେ ପାଖେ ନାହାନ୍ତି ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ ନାନୀ ଗଈ ମାନେ ପାଖରେ ଅଛନ୍ତି ଭଣଜା ଭାଣୋଜି ଧରିତ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ବୁଢ଼ୀ ମା ଝିଅ ହର୍ଷ ବିଷାଦରେ ତାଙ୍କ ମନ କଥା କେ ପାରେ କଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ଭଉଣୀ ତାହାର ବଡ଼ ଅଳି ଅଳ ମାମା ଦାଦା ପାଖେ କରୁଛି ଅଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ଗ୍ରାମ ଯୁବତୀ ଏ ହରଷ ହୋଇନ ଆନନ୍ଦରେ ଦେଉଛନ୍ତି ହୁଳ ହୁଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ମା ମାଉସୀ ମାଇ ମାନେ ସମସ୍ତେ ଅପେକ୍ଷାରେ ଛନ୍ତି କାହ୍ନାର ଗାଲକୁ ସେକିମ ବୋଲି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ ମାମା ତାର ଆନନ୍ଦରେ ଗୀତ ଗାଏ ଆଶୀର୍ବାଦ ଦେବେ ଶିବନ ମାଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ ଗୋ କି ସୁନ୍ଦରେ ଆସୁଛି ଢଳି ଢଳି, ଦେଖ ଗୋ କାହ୍ନୁ କେଶବ ଚାଲି, ଦେଖ।